ସୁଜଳା ସୁଫଳା ଏଇ ଓଡ଼ିଶା ମାଟି, ଗୌରବମୟ ଏହାର ଇତି କଥା। ଅନେକତା ଭିତରେ ଏକତାର ସଂସ୍କୃତିର ଆହ୍ୱାନ ଗୁଞ୍ଜରିତ ହୁଏ ଏହି ଭାରତ। ଓଡ଼ିଶାରେ 30 ଜିଲ୍ଲା ମଧ୍ୟରୁ ଗଜପତି ଜିଲ୍ଲାର ଗୌରବର ଗାଥା କହିଯାଏ ଅନେକ କିଛି। ଏହି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଶସ୍ୟ ଶ୍ୟାମଳାରେ ପୁରି ଉଠୁଛି ଏଠାକାର ଅଞ୍ଚଳ। ପ୍ରତ୍ୟେକ ଗାଁ ଓ ପଞ୍ଚାୟତ ଆଜି ପ୍ରଗତିର ସୋପାନ ଅତିକ୍ରମ କରି ଚାଲିଛି। ଗାନ୍ଧିଜୀଙ୍କର ମହାନ ଡାକରା ସ୍ୱଚ୍ଛତା ହିଁ ଆଣିଦିଏ ସଫଳତାର ମାର୍ଗ। ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତଙ୍କ ସହଯୋଗରେ ସ୍ୱଚ୍ଛତା ହିଁ ସେବା, ଏଇ ମନ୍ତ୍ରକୁ ଆମେ ସାକାର କରିବା ପାଇଁ ଆମ ଏଇ ପଞ୍ଚାୟତ ସମିତି ରାଉଦଗିରି ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛି। ଜିଲ୍ଲାପାଳଙ୍କ ଆଗ୍ରହରେ ତଥା ଏଠାକାର ପଞ୍ଚାୟତ ସମିତି କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ନିର୍ବାଚିତ ପ୍ରତିନିଧି, ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ସାଧାରଣ ଜନତା ମିଶି ସ୍ୱଚ୍ଛତା ଅଭିଯାନର ଆଭିମୁଖ୍ୟକୁ ଆହୁରି ଦୃଢ଼ କରିବା ପାଇଁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କୁ ଆମେ ବାର୍ତ୍ତା ଦେଉଛୁ, ସମସ୍ତେ ଘର ଦ୍ୱାର ଅଗଣା ଆଉ ନିଜର ପରିପାର୍ଶ୍ୱ ସବୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ଏହି ବ୍ଲକର ମହିଳା ତଥା ଶିଶୁ ବିକାଶ ପାଇଁ ଦୃଢ଼ ପଦକ୍ଷେପ ନେଇ ସେମାନଙ୍କର ସୁସ୍ଥ ଜୀବନଯାପନ ପ୍ରଣାଳୀକୁ ମଙ୍ଗଳମୟ କରିବା ପାଇଁ ସରକାରୀ ଉଦ୍ୟମ ଜାରି ରହିଛି। ଗର୍ଭବତୀ ମହିଳା, ଶିଶୁ ତଥା ସେମାନଙ୍କର ସର୍ବାଙ୍ଗୀନ ସୁସ୍ଥତା ଓ ଉନ୍ନତି ପାଇଁ କାର୍ଯ୍ୟକ୍ରମମାନ ନିୟମିତ ଭାବରେ ଚାଲୁ ରହିଛି। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସରକାରୀ କର୍ମଚାରୀମାନଙ୍କର ଅଦମ୍ୟ ପ୍ରୟାସ ଜାରି ରହିଛି ଏଠାରେ। ଆମର ଅଙ୍ଗନବାଡ଼ି କେନ୍ଦ୍ର ମାନଙ୍କରେ ଆର୍ ଉଦୟଗିରି ବ୍ଲକର ସାମ୍ ବା ମାମ୍ ପିଲା କେହି ନାହାନ୍ତି। ଆମର ଶିଶୁ ମୃତ୍ୟୁ ବା ମାତୃ ମୃତ୍ୟୁ ହାର ନାହିଁ। ମିଶନ ଶକ୍ତିର ପ୍ରତ୍ୟେକ ଯୋଜନାକୁ ଓ ଲକ୍ଷ୍ୟ ପୂରଣ କରିବା ପାଇଁ ସମସ୍ତେ ପ୍ରୟାସ। ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏଠାରେ ବିଶେଷ କରି ମହିଳାମାନଙ୍କର ଉଦ୍ୟମ ପ୍ରଶଂସନୀୟ। ସେମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ଉନ୍ନତ କାର୍ଯ୍ୟଶୈଳୀକୁ ଦେଖିଲେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯିବେ। ମତ୍ସ୍ୟଚାଷ, ଗରମ ମସଲା ତିଆରି, କାଗଜ ଥାଳି ଆଦି ତିଆରି କରି ନିଜର ଜୀବିକା ନିର୍ବାହ କରିବାରେ ସକ୍ଷମ ହୋଇପାରୁଛନ୍ତି ଏଠାକାର ମହିଳାମାନେ। କଳାକଣ୍ଡି ଏଗ୍ରିକଲଚର ଅଫିସରରେ ମାଛ ଦେବାରୁ ଆମେ ସ୍ୱୟଂସହାୟକ ଗୋଷ୍ଠୀ ଆମେ ଲାଭବାନ ପାଇକିରି ଆଉ ଭଲରେ ଅଛୁ। ଓଡ଼ିଶା ସରକାରକୁ ଧନ୍ୟବାଦ କରୁଛୁ। ବ୍ଲକ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଆଦିଙ୍କର ଅଦମ୍ୟ ପରିଶ୍ରମର ଫଳ ଆଜି ଆମ ଆଗରେ। ବାସହୀନମାନଙ୍କୁ ସରକାରୀ ଆବାସ ଯୋଗାଇବାରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏହି ବ୍ଲକ, ଯାହାର ପ୍ରମାଣ ଆଜି ଆମମାନଙ୍କ ଆଗରେ। ଏଇ ପଇସା 130,000 ଆମକୁ 4 କିସ୍ତିରେ ମିଳିଲା, ଏନ୍ଆର୍ଜି ପଇସା ମିଳିଲା। ଆମେ 4 ମାସରେ ଘର ତିଆରି କରିବାକୁ ଆମକୁ ସରକାର ପୁରସ୍କାର ମଧ୍ୟ 20,000 ଦେଇଥିଲେ। ବୃଦ୍ଧ ଲୋକମାନଙ୍କ ଭତ୍ତା ବ୍ୟତୀତ ଅନ୍ୟାନ୍ୟ ସରକାରୀ ଭତ୍ତା ପ୍ରଦାନ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଚାଲିଛି। ଏଠାକାର ରାସନ କାର୍ଡ଼ଧାରୀ ଉପଭୋକ୍ତାମାନଙ୍କ ପାଇଁ ରାସନ ଆବଣ୍ଟନରେ ନିୟମିତତା ବଜାୟ ରଖି ଲୋକମାନଙ୍କ ମୁହଁରେ ହସ ଆଣିଦେଇଛି ଏଠାକାର ପ୍ରଶାସନ। ଆର୍ ଉଦୟଗିରି ବ୍ଲକର ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ପ୍ରଗତିକୁ ନିଜ ଆଖିରେ ଦେଖିଲେ ସହଜରେ ବୁଝିହେବ ଏଠାକାର ଉନ୍ନତିର କଥା। ଏଇ ଯେମିତି
ভূতল জলস্তরের সংরক্ষণ পাই কার্যক্রম অমৃত সরব খেল পড়িয়া চেক ড্যাম ছোট নাল বা কলভট আদি কাম বর্ষকে শহে দিন কাম যোগাই দেবার লক্ষ্য সাধন সাকার হয়ে পড়ছি। শৌচালয় আবর্জনা কুণ্ড যাত্রী বিশ্রামাগার মিশন শক্তি ভবন গ্রামীণ পক্কা রাস্তা ও উন্নত কৃষি প্রণালীর কার্য প্রশংসা এখানকার আকাশ ছোঁয়া পাহাড় পঞ্চ ঘঙ্কা ঘঙ্কা পথ দিয়ে কুড়ু কুড়ু নাদরে মধুর সঙ্গীতর ঝঙ্কারে বহি যাওয়া ঝরণা আদী সত্যি ভারি মন ছোঁয়া। এখানকার প্রাকৃতিক সৌন্দর্যকে দেখলে দর্শক মন্ত্রমুগ্ধ হয়ে যায়। তার উদাহরণ মাতর আহা কে মনোলোভা এখানকার প্রাকৃতিক দৃশ্য ধূ ধূ হয়ে ভাসি যাওয়া খণ্ড খণ্ড মেঘমাড় পাহাড়ের বক্ষ দেশ ছুঁই সতে যেমি মিশি যাচ্ছি মহা আকাশ মধ্যে হর্ষ নাদরে ডিং ডিং ঝরি পড়ুছি এই ঝরণার জলরাশি বহি যাচ্ছি সমতল অঞ্চলের বুকুচিরে। এখানকার কলা আউ সংস্কৃতি জনা নাই কেউ অনাদি কালর গুঞ্জরিত হয়ে আসুছি। আমার আদি সঙ্গীতর তাল আউ মূর্ছনারে উল্লসিত হয়ে উঠতে এখানকার নিবাসী সত্যি কে মনোজ আজ মন আনন্দরে ভরি যাচ্ছি। আর উদয়গিরির এই প্রগতির গাথাকে নিরীক্ষণ কলে এখানকার প্রতিটি কার্যক্রম যোজনা কলা ও সংস্কৃতি আমাকে আহ্বান করুছে। কানে কানে কই যাচ্ছি প্রগতির মুখ্য শেষ সোপান আউ বেশি দূর মিলিমিশি আগে নেবা এই প্রগতি। আসন্তু গজপতি আহরি উন্নত করিবা বন্দে উৎকল জনতা। Thank you.